जय जगन्नाथ मु सस्मिता मो चैनल आपण मानू बहुत बहुत स्वागत। हिंदू धर्म रे राज्यर पुरपल्ली रे खुदुरकुणी ओषा पालन करा जाउची बा भालुकुणी ओषा नारे मध्य ता जणा जाय। कुआरी झीव मानकर यह मुख्य पर्व भाद्रव मास रे एही ओषा को कुआरी झीव माने पालन करी थांती ओ विशेष करी नवविवाहिता मानकर पई प्रथम वर्ष प्रति रविवार एही ओषा पालन करा जाय। 2021 मसीहा रे आसंता रविवार अगस्त 29 तारीख दिन ठु खुदुरकुणी ओषा आरंभ हेउची। माँ सर्वमंगलांक पूजा खुदुरकुणी रे करा जाय थाय। माँ मंगलांक पूजा करा जाय थाय। भाईर मंगल कामना करी कुआरी झीव माने एही व्रत टिकु पालन करी थांती। खुदुरकुणी ओषा दिन सकाळु उठि प्रथमे झीव माने विभिन्न प्रकार फूल प्रथमे संग्रह करथांती तोली थांती। तापरे से माने स्नान करिबाकु जाय थांती। भाद्रव मास प्रत्येक रविवार दिन सकाळु उठि झीव माने नदी बा पोखरी रे जाई स्नान करी सेठारे बालुका पूजा आरंभ करथांती जहा कि सेमाने फूल भोग रखी थांती ओ सकाळे प्रथमे पुष्पांजलि मध्य देई तापरे जाई संध्यारे पूजा आरंभ होइथाय। बालुका पाखरे फूल फूल देई पूजा कला परे दीप धूप लगाई ताकु पूजा करिथांती। बालुका पूजा सारिला परे झीव माने निज निज घर को जाई थांती ओ समस्ते मिसी एक जगह रे पूजा मध्य करिथांती। पूजा करिबा जगह रे जेउ जगह रे पूजा करिबे से जगह टिके प्रथमे भला भाबरे धोई सफा करी से स्थान टिके शुद्ध करिनला परे ही से स्थान रे झोटी पका जाय। अरुआ चावल रो बटा नेई सेथिरे सूता कपड़ा पकाई झोटी पका जाए। झोटी रे बोईत बना जाए। बोईत रे सात भाई मध्य बना जाए। विभिन्न प्रकार फूल मध्य अंका जाए। झीव माने मिसी विभिन्न प्रकार झोटी पकाई थांती। खुदुरकुणी पूजा जेउठारे करा जाए बहुत सुंदर भावरे फूल दे सजेई थांती और विभिन्न प्रकार साजसज्जा मध्य करी थांती। जो स्थान रे पूजा करा जाए से स्थान रे लाइट लगाई विभिन्न प्रकार रंगर कपड़ा लगाई मध्य पूजा करा जाए। एठारे देखंतु घर जे जगह रे पूजा करे जिबे सेठारे एक पीढ़ा पकाई पीढ़ा उपरे मध्य झोटी पकाउचे। जो जगह रे पूजा करिवे जेउठारे माँ को स्थापना करिवे सेही जगह टी रे गोटे झोटी पका जाए। सेठे चावल पटार झोटी अंका जापर भाव आपण झोटी आंकी पारे पीढ़ा जो जहाँ माँ को आप स्थापना करेंगे। यापर ता गोटे लाल रंगर कपड़ा पकाई आमर माँ भालुकुणी को आनी बसा जाए। सेठे आप बहुत झील मैंने मिसी पूजा करी थांती। गोटे ठाकुर आनी समस्ते मिसी पूजा करी थांती। आ किछि किछि लोक अलग अलग ठाकुर मध्य करी पूजा करी थांती। एठारे देखंतु भालुकुणी को मूर्ति के रखी दिया गला। तांकु एबे सबु तांकर मुकुट खुली दिया जिवो देला परे तांकर पंचामृत रे तांकु स्नान करा जिवो। स्नान करै सैला परे जो नुआ वस्त्र थिबो नुआ वस्त्र माँ को पिंधेबे। जो जहाँ भी आप नुआ वस्त्र आनी थे से वस्त्र को माँ को प्रथम पिंधेबे। तापरे जितेटा मूर्ति रखी थे सब मूर्ति की समान भाव पूजा करा जिवो। तो एठारे देखंतु नुआ वस्त्र जो दीजन जाक देवी की पिंधा जापरी भाव आप नुआ वस्त्र पिंधे पारे। नुआ वस्त्र पिंधे सारापर तक कांधे मध्य गोटे नुआ वस्त्र पकड़े तुम फूलमाल पिंधा जीव। फूलमाल पिंधला मुकुट पुणी तक पिंधाई जीव। माँ को यहपर भाव दुई जन देवी की सजा जा पूजा आरंभ करा जीव।
ଏଠାରେ ଦେଖନ୍ତୁ ତାଙ୍କୁ କଜଳ ସିନ୍ଦୁର ମଧ୍ୟ ଲଗାଯାଉଛି। ଏହିପରି ଭାବରେ ଆପଣ ତାଙ୍କର ଆଖିରେ କଜଳ ଲଗାଇଦେବେ ଓ ତାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାଇଦେବେ। ଏବେ ମାଆଙ୍କ ପାଖରେ କଳସ ବସାଯିବ। କଳସ ବସାଇଲେ କି ଯେଉଁ ଜାଗାଟିରେ କଳସ ବସାଇବେ ସେଠାରେ ପ୍ରଥମେ ଝୋଟି ପକାଇ ଦେଇଥିବେ, ସେଠାରେ ଧାନ ରଖିବେ ପ୍ରଥମେ, ନହେଲେ ଅରୁଆ ଚାଉଳ ରଖି ତା ଉପରେ ପୂର୍ଣ୍ଣ କଳସ ବସାଇବେ। ପୂର୍ଣ୍ଣ କଳସ ବସାଇଲା ପରେ ଆମ୍ବ ଡାଳ ଦେବେ। ଆମ୍ବ ଡାଳ ଦେଇ ତା ଉପରେ ନଡ଼ିଆ ରଖିବେ। ନଡ଼ିଆ ଉପରେ ଶାଲୁକନା ଦେଲା ପରେ ତା ଉପରେ ଫୁଲ ଦୁବ ବରକୋଳି ପତ୍ର ମଧ୍ୟ ରଖାଯିବ। ଏହିପରି ଭାବରେ କଳସ ସ୍ଥାପନା କରାଯାଏ। କଳସ ସ୍ଥାପନା କରିସାରିଲା ପରେ ଅନ୍ୟ ପୂଜା ଷ୍ଟାର୍ଟ କରାଯିବ। ଏଠାରେ ଦେଖନ୍ତୁ କଳସ ପୂରା ସ୍ଥାପନା କରାହେଇଗଲା। ଏବେ ମାଆଙ୍କର ଯେଉଁ ମୂର୍ତ୍ତି ଅଛି ତାପରେ ମାଆଙ୍କ ମୁଣ୍ଡ ଉପରେ ଦୁବ ବରକୋଳି ପତ୍ର ବେଲପତ୍ର ଓ ତୁଳସୀ ପତ୍ର ରଖି ତା ଉପରେ ଫୁଲ ଦେଇ ପୂଜା କରାଯିବ। ତାପରେ ତଳେ ମଧ୍ୟ ଦୁବ ବରକୋଳି ପତ୍ର ଫୁଲ ମଧ୍ୟ ଦିଆଯିବ। ଏହିପରି ଭାବରେ ପୂଜା କରିବା ପୂର୍ବରୁ ଏହିପରି ଭାବରେ ମାଆଙ୍କୁ ସା ପାଖରେ ସବୁ ଦୁବ ବରକୋଳି ପତ୍ର ଫୁଲ ଚାରିଆଡ଼େ ଦିଆଯିବ। ମାଆଙ୍କ ହାତ ଦୁଇଟିରେ ମଧ୍ୟ ଫୁଲ ରଖାଯିବ। ତାପରେ ମାଆଙ୍କ ପାଖରେ ଚନ୍ଦନ ଘୋରି ଚନ୍ଦନ ମାଆଙ୍କ ମୁଣ୍ଡରେ ଲଗାଇ ଦିଆଯିବ। ଏଠାରେ ମାଆଙ୍କ ମୁଣ୍ଡରେ ଲଗାଇ ଦିଆଗଲା ଓ କଳସରେ ମଧ୍ୟ ଲଗାଇ ଦିଆଗଲା ଚନ୍ଦନ ଓ ସିନ୍ଦୁର। ଏହିପରି ଭାବରେ ସବୁ ଜାଗାରେ ଚନ୍ଦନ ସିନ୍ଦୁର ଲଗାଇ ଦିଆଯିବ। ଏଠି ସିନ୍ଦୁର ମଧ୍ୟ ଲଗାଯାଉଛି ମାଆଙ୍କ ମୁଣ୍ଡରେ। ଏହିପରି ଭାବରେ ଆପଣ ପ୍ରଥମ ଦିନରେ ପୂଜା ଆରମ୍ଭ କରିପାରିବେ। ମାଆ ମଙ୍ଗଳା ତଥା ଭାଲୁକୁଣୀଙ୍କୁ ଖଇ କାକୁଡ଼ି କଦଳୀ ଓ ବିଭିନ୍ନ ପ୍ରକାରର ପିଠାପଣା କରି ମାଆଙ୍କୁ ଭୋଗ ଲଗାଯାଏ ଓ ତାଙ୍କ ଆଶୀର୍ବାଦ ଲାଭ କରାଯାଏ। ପ୍ରତି ରବିବାର ଦିନ ସନ୍ଧ୍ୟାରେ ଅଲଗା ଅଲଗା ଭୋଗ ଲଗାଯାଏ। ମାଆଙ୍କର ବହୁତ ପ୍ରିୟ ଖଇ ଖଇ ମଧ୍ୟ ମାଆଙ୍କୁ ଭୋଗ ଲଗାଯାଏ। ମାଆଙ୍କ ମୂର୍ତ୍ତି ପଛପଟେ ଗୋଟେ ନଡ଼ିଆ ରଖାଯାଏ ଯେଉଁଟାକୁ ମାନସିକ କରି ରଖାଯାଏ ଓ ନଡ଼ିଆଟିକି ଶେଷ ପୂଜା ଦିନ ଫଟେଇ ପିଠା କରି ମାଆଙ୍କୁ ବିସର୍ଜନ କରାଯାଏ। ଏଠାରେ ଦେଖନ୍ତୁ ଭୋଗ ଲଗାଯାଉଛି, ସବୁ ଯେଉଁ ଭୋଗ ଲଗା ହେଇଛି ତାକୁ ପାଣି ବୁଲା ହେଉଛି। ପ୍ରଥମ ରବିବାର ଦିନ କାକରା ଓ ଚୁଡ଼ା ଘଷା କରି ମାଆଙ୍କୁ ଭୋଗ ଲଗାଯାଏ ଓ ଅନ୍ୟ ଫଳମୂଳ ମଧ୍ୟ ଭୋଗ ଲଗାଯାଏ। ଓ ଝିଅମାନେ ଏହି ଦିନ ବହି ପଢ଼ିଥାନ୍ତି, ଖୁଦୁରୁକୁଣୀଙ୍କ ବହି ଯେଉଁ ଅଛି ସେ ବହି ଓଷା କରିବା ଝିଅମାନେ ପଢ଼ିଥାନ୍ତି। ପ୍ରତି ରବିବାର ଅଲଗା ଅଲଗା ଜିନିଷ ଭୋଗ ଲଗାଯାଇଥାଏ। ମାଆଙ୍କ ପାଖରେ ଯେଉଁ ଫୁଲ ଦୁବ ବରକୋଳି ପତ୍ର ସବୁ ଦିଆ ହୋଇଛି ତାହା ଅନ୍ୟ ସବୁ ବାରରେ, ଯେମିତିକି ରବିବାର ଦିନ ପୂଜା କଲେ ତାପରେ ସୋମବାରଠୁ ନେଇ ଶନିବାର ଯାଏଁ ପ୍ରତିଦିନ ସକାଳେ ଗାଧୋଇ ସାରି ଠାକୁରଙ୍କର ଫୁଲ କାଢ଼ି ତାକୁ ବାସି ଫୁଲ କାଢ଼ି ସଜ ଫୁଲ ଦେବେ, ମାଆଙ୍କୁ ଭୋଗ ଲଗାଇବେ ଓ ଦୀପ ଧୂପ ମଧ୍ୟ ମାଆଙ୍କୁ ଦେଖାଇବେ। ଏହିପରି ଭାବରେ ଆପଣ ପ୍ରତିଦିନ ମଧ୍ୟ ପୂଜା କରିପାରିବେ। ଏହିପରି ଭାବରେ ପୂଜା କରିବେ ଶେଷ ଯେଉଁ ପାଳି ଚାରି ରବିବାର ପଡ଼ିଥାଏ, କେବେ ପାଞ୍ଚ ରବିବାର ପଡ଼ିଥାଏ, ଯେତେଟି ରବିବାର ପଡ଼ିବ ସେତୋଟି ରବିବାରରେ ଏହିପରି ଭାବରେ ଆପଣ ପୂଜା କରିବେ। ଭୋଗ ଲଗାଇ ସାରିଲା ପରେ ଧୂପ ଦୀପ ମାଆଙ୍କୁ ବୁଲାଇ ଦେବେ। ତାପରେ ଝୁଣା ମାଆଙ୍କର ଅତି ପ୍ରିୟ, ମାଆଙ୍କୁ ଝୁଣା ଦେଖାଇବେ। ଝୁଣା ଦେଇସାରିଲା ପରେ ଆପଣ ଯାହା ବି ଭୋଗ ଲାଗିଥିବ ତାକୁ ସମସ୍ତଙ୍କ ପାଖରେ ବଣ୍ଟନ କରିବେ। ତାପରେ ଝିଅମାନେ ଯେଉଁ ଫୁଲ ଅଛି ତାକୁ ପୁଷ୍ପାଞ୍ଜଳି ଦେବେ ମାଆଙ୍କ ପାଖରେ। ସମସ୍ତେ ଗୋଟି ଗୋଟି କରି ପୁଷ୍ପାଞ୍ଜଳି ଦେବେ ମାଆଙ୍କୁ। ତାପରେ ଶେଷ ରବିବାର ରାତ୍ରିରେ ନଦୀ ପୋଖରୀ ଗଡ଼ିଆ ଆଦିରେ କୁଆଁରୀମାନେ ବୋଇତ ଭସାଇ ଅତୀତର କିମ୍ବଦନ୍ତୀ ସାଧବ ପୁଅର ବିଦେଶ ଯାତ୍ରାକୁ ମନେ ପକାଇ ଖୁଦୁରୁକୁଣୀ ଓଷାକୁ ବିଦାୟ ଦେଇଥାନ୍ତି। ଯେପରି ଭାବରେ ପ୍ରଥମ ରବିବାର ପ୍ରଥମ ପାଳିରେ ପୂଜା ଆରମ୍ଭ ହୋଇଥାଏ, ସେହିପରି ଭାବରେ ଶେଷ ରବିବାର ମଧ୍ୟ ସବୁ ସେହିପରି ପୂଜା କରାଯାଇଥାଏ। ଯାହାକି ଯେମିତି ଭାବରେ ଆମେ ଠାକୁରଙ୍କୁ ସ୍ଥାପନା କରନ୍ତି, ପୂଜା କରନ୍ତି, ଭୋଗ ଲଗାନ୍ତି, ସେହିପରି ଭାବରେ ଶେଷ ରବିବାର ଦିନ ମଧ୍ୟ ପୂଜା କରିବେ, ଠାକୁରଙ୍କୁ ଭୋଗ ଲଗାଇବେ, ଦୀପ ଧୂପ ଝୁଣା ଦେଖାଇବେ। ତାପରେ ଆପଣ ମଣ୍ଡା ଭୋଗ କରି କି କାକରା ଭୋଗ କରି ମାଆଙ୍କୁ ବିସର୍ଜନ କରିବେ।
ଏହି ପୂଜାଟି ଝିଅମାନେ ତାଙ୍କ ଭାଇର ମଙ୍ଗଳ ପାଇଁ ଓ ଭାଇର ଉନ୍ନତି ପାଇଁ କରିଥାନ୍ତି। ତ ସେଇଥିପାଇଁ ଝିଅମାନେ ବହୁତ ଖୁସିରେ ଓ ବଡ଼ ଆନନ୍ଦର ସହିତ ଏହି ପୂଜାଟିକୁ ପାଳନ କରିଥାନ୍ତି। ଏହି ପୂଜାଟି ଆମ ଘରେ କରାଯାଏ ନାହିଁ, କାହିଁକିନା ବ୍ରାହ୍ମଣ ଘରେ ଖୁଦୁରୁକୁଣୀ ଓଷା କରାଯାଏ ନାହିଁ। ଏଇଟା ମୋର ଜଣେ ସାଙ୍ଗ ରେକର୍ଡ଼ିଂ କରି ପଠାଇଥିଲେ ତାଙ୍କର ଆର ବର୍ଷର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଟିକେ ବି ହଲିବାର ଦେଖାଯାଇଥିବ ମୋତେ କ୍ଷମା କରିବେ, କାହିଁକିନା ସିଏ ନୂଆ ଜାଣିନାହାନ୍ତି ରେକର୍ଡ଼ିଂ କେମିତି କରାଯାଏ। ତ ଯାହା ବି କରିଛନ୍ତି ତାଙ୍କ ଦୟାରୁ ମୁଁ ଏ ଭିଡ଼ିଓଟି ବନେଇ ପାରିଲି। ଆପଣମାନଙ୍କୁ ଯଦି କିଛି ବି ଜାଣିବାକୁ ମିଳିଥାଏ, କିଛି ବି ଆଇଡ଼ିଆ ମିଳିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ନୂଆ ଯଦି ମୋ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କିପରି ଲାଗିଲା। ନମସ୍କାର, ମୁଁ ରହୁଛି। ଜୟ ମା ଖୁଦୁରୁକୁଣୀ।